ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ମୁଁ ଅମିତା ମହାନ୍ତି। ମୋର କବିତା ନୀରବତା ଶୁଣିବା। ମୋର ଅନ୍ୟମନସ୍କପଣକୁ ସମ୍ଭାଳି ରଖୁଥିବା ତୁ ଏକ ମନ୍ତ୍ରଟିଏ। ତୁ ଭଲ ପାଉ ବୋଲି ତ ସାରା ସହରଟା କବିତା ବାସ୍ନା ହୁଏ। ମୋର ଅନ୍ୟମନସ୍କପଣକୁ ସମ୍ଭାଳି ରଖୁଥିବା ତୁ ଏକ ମନ୍ତ୍ରଟିଏ। ତୁ ଭଲ ପାଉ ବୋଲି ତ ସାରା ସହରଟା କବିତା ବାସ୍ନା ହୁଏ। କୁଆଁରୀ ମାଟି ସମ୍ଭବା ପାଲଟେ। ତୁ ଭଲ ପାଉ ବୋଲି ତ ତୋତେ ଛୁଇଁ ଦେଲେ ତୁ ନଦୀ ହୋଇ ବହିଯାଉ। ତୁ ଭଲ ପାଇବା ମୁହାଣଟିଏ। ତୁ ଭଲ ପାଇବା ମୁହାଣଟିଏ। ନିରୁତା ଆଶୀର୍ବାଦର ଧାରାଟିଏ। ବଡ଼ଦାଣ୍ଡରେ ସାରା ସଂସାରକୁ ଜାବୁଡ଼ି ଧରିଥିବା ବର୍ଣ୍ଣମାଳାଟିଏ। ତୋ କଳାଡୋଳାର ଚମକରେ ତୋ ଦେହର ଚନ୍ଦନ ବାସ୍ନାରେ ତୋର ଲାଲ ଅଧର ମିଠା ହସରେ ତୋ ପାଦର ନୂପୁର ସ୍ୱରରେ ମୁଁ ଅବାକ୍। ତୋ କଳାଡୋଳାର ଚମକରେ ତୋ ଦେହର ଚନ୍ଦନ ବାସ୍ନାରେ ତୋ ଲାଲ ଅଧର ମିଠା ହସରେ ତୋ ପାଦର ନୂପୁରର ରୁଣୁଝୁଣୁ ସ୍ୱରରେ ମୁଁ ଅବାକ୍। କହ କେତେ ଜନ୍ମର ଅଙ୍କାବଙ୍କା ରାସ୍ତା ପାର ହେବାକୁ ତୋ ମହାସମୁଦ୍ର ଜୁଆରକୁ ସାମ୍ନା କରିବାକୁ ପଡ଼ିବ। କହ କେତେ ଜନ୍ମର ଅଙ୍କାବଙ୍କା ରାସ୍ତା ପାର ହେବାକୁ ତୋ ମହାସମୁଦ୍ର ଜୁଆରକୁ ସାମ୍ନା କରିବାକୁ ପଡ଼ିବ। କେଉଁ ଏକ ଆବାହନ ମନ୍ତ୍ରରେ ଲୀନ ହୋଇ ଜୀବନ ଧନ୍ୟ ହେବ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।